ମା କେତେ ସୁନ୍ଦର ହେଇଛି। ଚଲ ଚଲ ଚଲ। ବାଇକ୍ ଚଲା ଏ ବ୍ଲଗ୍ ଆପଣଙ୍କ ପାର୍କ ପୁଣି। ଯଦି ବି ମୋ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍, ସପୋର୍ଟ ପ୍ଲିଜ୍ କରନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ welcome କରୁଛି। ଆଉ ଆଜି ସୋମବାର ଆଉ ଦୀପାବଳି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆମେ ଆଜି ସୋମବାର ଯେହେତୁ ଆମେ ମନ୍ଦିର ଯାଉଛୁ। କୋଉ ମନ୍ଦିର ଯାଉଛୁ ଆଉ କଣ କଣ କରୁଛୁ ଆଉ ସବୁ ଆଗକୁ ଦେଖିବା, ହେଲା। ଆଉ ଚଲ। ଏଟା କଣ କରୁ? ଗାଇଦେଲେ ଟ୍ରେନରେ। ଚାଲ। ଏଇଟା ଆମ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ତାପରେ ଏଇଟା କଚ୍ଛପ ଅବତାର, ଆଉ ଏଇଟା ବରାହ ଅବତାର, ଆଉ ଏଇଟା ନୃସିଂହ ଅବତାର, ଏ ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଲ୍କି। ତ ଦେଖିବା, ଆମ ଗାଁ ପାଖରେ, ଆମ ବେଗୁନାପଡ଼ା ପାଖରେ ଗୋଟେ ଛୋଟିଆ ଗୋଟେ ପାର୍କଟେ ଅଛି। କଞ୍ଚଣା ପାର୍କ। କଞ୍ଚଣା ପାର୍କ। ଆଉ ଏ ପାଖରେ ଯେ ପାର୍କ ବନେଇଛି ଏଟା ତାଙ୍କ ମମି ଡାଡି। ଏଇଟା କଣ ପାଣି ଫାଣି ପଡୁଛି କଣ? ମୁଁ ତ ଜାଣିନି। ଏଟା ପାଣି ଦେଖିନି। ପଡୁଛି। ଦେଖ, ଏଟା କଣ ଧରିକି ମାରିବ। ଏଇଠି କୁଆଡେ କରେଣ୍ଟ ମାରୁଛି, ମୁଁ ତ ଜାଣିନି। ମୁଁ ତ ଆଜି ଫାର୍ଷ୍ଟ ଟାଇମ ଆସିଛି। ଆଉ ଏଇଠି ଆଙ୍କେମାନେ କିଏ କିଏ ବସିଛନ୍ତି ମୁଁ ଜାଣିନି। ସେଇଟା ମାଛ ଛଡା ହଉଛି ଟିକି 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 ଟିକି। ମୁଁ ତ ଦେଖିନି, ତମେ ଯାହା ଦେଖିଛ ମୁଁ ଶୁଣିବା କଥା ଆଉ କଣ। ଏଟା ମାଛ ଛଡା ହଉଥିଲା। ଠିଆ ହେଇକିନା ଅଛ। ବର୍ଷା ପାଣି ଭରି ଏଇଟା ପଳ। ମାଛ ଫାଛ କିଛି ନାହିଁ ନା? ମାଛ ଥିଲା, ଏବେ। ମାନଙ୍କର ଗନ୍ତା ଘର ଏଠାରେ ଆସିଲେ ଏଇଟା ଯଦି ଆମ ଘର ପାଖରେ ହେଇଥାନ୍ତା, ହେଲେ ସବୁବେଳେ ଆସିଥାନ୍ତି। ଆଉ ଏକାଣ୍ଡ କଣଟା ଏଇଟା? ଏଇଟା ବି ଏମିତି। କେମିତି କାଇଁ? ଏମିତି। କାର ର ଷ୍ଟେରିଂ ବୁଲାଉଛି ନା? ଏମିତି କାଇଁ କେମିତି ବୁଲାଉଛି? ଆପଣ ମାନେ କାର ଶିଖିବାକୁ ଥିଲେ ଏଠିକି ଆସିବେ। କାଇଁ କେମିତି ଶିଖା ଗୋଟେ? ଗାଡି ଷ୍ଟାର୍ଟ ହେଇଯାଉଛି ଆଉ କଣ? ଆଉ ଏମିତି ଆପଣ ମାନେ ଗାଡି ଗାଡି ଷ୍ଟାର୍ଟ କରି ଏମିତି କରିବେ ଘୁଁ ଘୁଁ ଘୁଁ। ମାନେ ଯୋଉ ମୋ ଫାର୍ଷ୍ଟ ବ୍ଲଗ ରେ ମୁଁ ଶିଖେଇଥିଲି ବାଇକ୍ ଚଲା, ଏ ବ୍ଲଗ ରେ ଆପଣ ମାନଙ୍କୁ କାର ଚଲା, ପୁଣି ନେକ୍ସଟ ଯେବେ ବ୍ଲଗ ଆସିବ ଆପଣ ମାନଙ୍କୁ ଡୋଜର, ଜେସିବି। Aeroplane, ଶିଖେଇ ତାପରେ ଆଉ ଏଇଟା ଆଉ ଏଇଠି ଗୋଟେ ସିଷ୍ଟମ ଅଛି, ଏଇଟାରେ ନାହିଁ। ଏ ଡରି ଡରି କାଇଁ ଓହ୍ଲୁଛୁ? ଆଉ ଏଇଟା ତ ସେ ମାନେ ସବୁ ପାର୍କରେ ତ ଗୋଟେ ଗୋଟେ ଏମିତି ବେଡ୍ ଏରା ଥାଉଛି। ଆପଣ ମାନେ ଯୋଉ ହାଲିଆ ହେଇଯାଇଥିବେ ଶୋଇପାରିବେ। ମୁଁ ବର୍ତ୍ତମାନ ହାଲିଆ ହେଇନି, ମୁଁ ଶୋଇପାରିବି। ଆଉ ଏଇଟା? ହାଁ? ଏଇଟା? ଗଛଟା ବଢିଆ ସୁନ୍ଦର। ଆଉ ଏଇଟା? ଏଇଟା ଏମିତି, ଏଇଟା ଜାଣିଛି ବି। ଆମେ ଗଲା ଆସିକି ପୁରା ବର୍ଷା ଛେଚୁଥିଲା। ଏବେ ହେଲେ ମନ୍ଦିର ଗଲା ଆସିକି ମୁଁ ଭିଡିଓ କରିପାରିଲିନି ଯେହେତୁ। ଏବେ ହେଲେ ମୁଁ ମନ୍ଦିର ଗଲା ଆସିକି ପୁରା ବର୍ଷା ପୁରା ଛେଚୁଥିଲା, ଆଉ ମୁଁ ବେଶୀ କିଛି ଭିଡିଓ କରିପାରିଲିନି। ଏବେ ବର୍ଷା ଛାଡିଗଲା ତ ସେଥିପାଇଁ ଏବେ ପାର୍କ ବୁଲିବାକୁ ପଳେଇ ଆସିଛୁ। ଆଉ ନାଇଁ, ଦେଖ, ଆକାଶଟା ବଢିଆ ନିର୍ମଳ ହେଇ ଦୋଳି ବି ଫିଟି ଭାଙ୍ଗି ଛିଡି ଯାଇଛି। ଆଉ ଏଇଟା ଛୋଟ ପିଲା ନା ଖସଡା, ମୋ ପାଇଁ ବି ଖସଡା ହେଇଛି, କାହିଁକି ନା ଆମ ଗାଁ ପାର୍କରେ ତ ମୋ ପାଇଁ କିଛି ଏଇଟା ଛୋଟ ହେଇନଥିଲା। ପିଲାଙ୍କ ପାଇଁ, ମୋ ପାଇଁ ସେପଟେ ଅଛି। ମୋ ପାଇଁ ଯେ ସେପଟେ ଅଛି, ଚାଲ। ମୋ ପାଇଁ ଯେହେତୁ ଗୋଟେ ଖସଡା ହେଇଛି, ନ ଖସଡା ଭଲ ଲାଗେ? ହଁ, କେତେ ସୁନ୍ଦର ହେଇଛି। ଆହୁରି ସେଇଠି ସିଟ୍ ଫିଟ୍ ବି ଅଛି, ବଢିଆ। ଉପର ଛତ୍ରୀ ଉଡି ପଳେଇଛି ଆଉ। ହସିବି। ମୁଁ ଯେହେତୁ ଆଜି ନୂଆ ଡ୍ରେସଟା କେମିତି ଲାଗୁଛି? ମୁଁ ଭଲ ଲାଗୁଛି? ହସୁଛି। ମୁଁ କେବେଠୁ ଯାହା ସ୍କୁଲ ହସୁଥିଲା। ଉଇ। ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିରରୁ ଆଉ ଆସିକି ଖିଆ ପିଆ ବି ସବୁ ସରିଗଲାଣି। ଆଉ ଏବେ ମୁଁ ଆସିଲା ବେଳୁ ବାବା ସବୁ ଯୋଉ ଆଜି ଦୀପାବଳି ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଏବେ ଆଉ ଏ ଚାଲ ଦେଖିବା, ବାବା ଏକା ଏକା ପିଠା ବନଉଛନ୍ତି। ଜଲ୍ଦି ଚାଲ। ଗୋଟେ କର। ନଡ଼ିଆ। ଚलो, ସେତେବେଳୁ ଆସ। ଏଇଟା ଆମର ଚିଡ଼ଚିଡ଼ ଚିଡ଼ଚିଡ଼ କରନ୍ତି। ଚିଡ଼ଚିଡ଼ ମାନେ? ଚିଡ଼ଚିଡ଼ ମାନେ ବାବା କଣ ହେ କହୁଛନ୍ତି, ବଡ ବଡି କର। ବୁଲିକିନା ପଳେଇ ଆସୁଛନ୍ତି ମତେ ଯେ। ବ୍ଲୁ କଲରଟା। ଆସ, ଏଇଠି ପକେଇ ଦଉଛି। ମତେ ତ ଆଉଛି, ମୋ ହାତରେ ହବ। ତୁ କି ଲାଇନରେ ଦଉଛୁ, ମୁଁ ପକେଇ ଏମିତି ଲାଇନରେ ପକେଇଦିଏ। ମୋ ହାତରେ ଆସୁନି ମତେ। ଏଠି ମୁଁ ପକେଇ ଦେଖେ ଦେଖେ। ଏ ଯାଅ, ତମେ ଯେଉଁ ନାଇଁ, ତମେ ବାହାରକୁ କାଢନି। ଆହୁରି ଲଗେଇ ଲଗେଇ ଦିଟା ଯାକ ପକେଇଦେଲ। ଯା ସେଇଠି, ତମେ କହିବାଟା ଯୋଉ ନ କହିବାଟା ବେଟର। ନିଅ ସିମ୍ବା। ନୁହେଁ କି? ବାଣ ଇଏ ଆଣାଇଛି। କି ବାଣ? ତୁ କଣ ସୁରୁସୁରିଆ ଯାଇକି ଫୁଡୁ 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 ଟିକେ କରୁ। ଆଉ ମୁଁ ସିନା ସୁରୁସୁରିଆ ଫୁଡୁ ଫୁଡୁ ହୁଅନ୍ତି। ଆଉ ତମେ କାଇଁ କଣଟା ଫୁଟେଇଦ? ଆମର ଅଛି ତାଳ ଫୋଟକା, ରକେଟ, ସବୁ କିଛି ଆଉ ରଖାହେଇଛି। ତାଳ ଫୁଟେଇବା ରକେଟ ମୁଁ ଫୁଟେଇ ପାରିବି? ତୁ ଫୁଟେଇବା, ତୁ ଫୁଟେଇଲା ତୋର ରକେଟ ସହିତ ତୁ ଖାଲି ସୁଁ କିନା ଉଡ଼ିକି ପଳୁ। ମୁଁ ପଳେଇଛି ଉଡ଼ିକି। ଆଉ କଣ? ତମେ ଉଡ଼ିକି ଯିବନି? ନା, ଆମେ ଲଗେଇଦେଇ ଇଆଡ଼େ ପଳା। ଯିଏ ବ୍ଲଗ୍ ବନଉଛନ୍ତି ସେ ବ୍ୟକ୍ତିଟା ନିଖୋଜ ଥିଲେ। ମୁଁ ଖୋଜି ଖୋଜି ପାଇଲିନି ଯେହେତୁ। ବର୍ଷ 2 ଦିନ ଦିୱାଲି ନା। ଆଜି ଦୀପାବଳି, କାଲି ଦୀପାବଳି ନା। ଇଏ ତ ମାନେ କିଛି ଭାବୁଛନ୍ତି ନ ଫାଷ୍ଟ ଡିଏସ୍ଏଲ୍ ବାଣଟା ଥିଲା। ଡିଏସ୍ଏଲ୍ ବାଣ ହେଲା ମେନ୍ ହେତୁ। ଏବେ ବମ୍ ଗୁଡ଼ାକ ଲଗେଇବା ତିନିଟା, ଗୋଟେ ଥରେ ଦୁମିନା। ଏ କେଡ଼େ କେଡ଼େ ବମ୍ ଯାରେ। ସାର୍, ଏବେ ନବା ନା? ଆଣା ବମ୍ ଆଣା। ନଡ଼ିଆ। ଏ ସନ୍ଧ୍ୟା ଲାଗିଆ, ଚା ଚାରି ଚା ଚା, ହଁ ଚା ଚା, ସନ୍ଧ୍ୟା ଲାଗିଆ ଚା। ଏଇଠି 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 ଦେ, ଚା ଚା, ହଁ ଚା, ହଁ ଚା, ହଁ ରେଡ଼ି, ୟେସ୍, ହଁ ଚା। ପାଟି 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 ଦେଖ, ହଁ ଲାଗିଆ ଚା। ଛି, ତୁ ହାରିଲୁ। ଏ ମୁଁ ହାରିଲି। ମତେ ଆଉ ସବୁ ବାଣ ଫୁଟେଇବାକୁ ଡର। କି? ସେଇଥିପାଇଁ ଖାଲି ଚିଟିଡି ବାଣ ବୁମ୍। ତ ଆସେନି ଆଉ ମୁଁ ଟିକେ ଟିକେ କରିଦଉଛି। ଏ ତ ଏ ବାଣ ଲଗେଇଲେ ଆଜି ଦିୱାଲି ହୋଲି ପଳେଇ ଯାଇଥିବ। ହୋଲି ନା ରାତି ପାଇଁ ଯାଇଥିବ। ହୋଲି ପଳେଇ ଯାଇଥିବ ଲାଗିଲା। ସେତେବେଳେ ଲଗଉଛ କି? ଏଇଟା ଦେଖ, ଲାଗୁନି ଏଇଟା ନାଇଁ। ମତେ ଖାଲି ଡିଏସିଲି ବାଣ, ଚିଚିଡି ବାଣ ଆଉ ସାପ ବାଣ ଏସବୁ ହିଁ ଆସେ। ଶାଢୀ ଟା ସାଇଜ କର। ଭଲ ଲାଗୁଛି। ରେଡି। ନାଇଁ, ନିଆଁ ପଡିବ। ଚଲୋ। ଡର ଲାଗିଲା ନା ତଳ? ଫାଇନାଲି ସବୁ କାମ ସରିଗଲା, ବାଣ ଫଟାଫଟି ବି ସରିଗଲା। ଏବେ ରାତି 12ଟା ହେଲାଣି। ଆଉ ମୁଁ ମାନେ ଆପଣମାନେ କେମିତି ଦୀପାବଳି ସେଲିବ୍ରେସନ କଲେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ କୋଉ ବାଣ ପସନ୍ଦ, ସେଇଟା ବି ମୋତେ ସେୟାର କହିବେ। ମତେ ତ ଯୋଉ ଚିଚିରି ବାଣ ବହୁତ ପସନ୍ଦ। ମୁଁ ଚିଚିରି ବାଣ ଫୁଟେଇକିରି ମୁଁ ଦୀପାବଳି ସେଲିବ୍ରେସନ କଲି। ଆପଣମାନେ କୋଉ ବାଣ ଫୁଟେଇକି ସେଲିବ୍ରେସନ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମେ ସକାଳେ ଆଜି ଦଣ୍ଡେଶ୍ୱର ମନ୍ଦିର ଯାଇଥିଲୁ। ମୁଁ ଯେହେତୁ ବହୁତ ବର୍ଷା ହଉଥିଲା, ସେଥିପାଇଁ ମୁଁ ବ୍ଲଗରେ କିଛି କହିପାରିନି। ଯାହା ଟିକେ ଟିକେ ମନ୍ଦିରର ସିନେରୀ ଆଣିଛି, ଆପଣମାନେ ଦେଖିଥିବେ। ଆମ ଫାଷ୍ଟ ବ୍ଲଗରେ ବହୁତ ବର୍ଷା ହଉଥିଲା, ତ ଏଇ ସୋମବାର ବି ବହୁତ ବର୍ଷା ହଉଥିଲା। ଆଉ ସେ ମାନେ ବର୍ଷା କାରଣରୁ ଆମେ ମୋବାଇଲ କାଢିକିରି ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁନୁ। ଆଉ ମନ୍ଦିରରେ ଯାହା ଯାହା ଟିକେ ଟିକେ ଭିଡ଼ିଓ। ମନ୍ଦିର ବି ବହୁତ ଗହଳି ଥିଲା, ଦଣ୍ଡେଶ୍ୱର ମନ୍ଦିର, ଆମ କୋଦଳା ଦଣ୍ଡେଶ୍ୱର ମନ୍ଦିରରେ। ସେଇଠୁ ଆଉ କିଛି ଭିଡ଼ିଓ କରିପାରିଲୁନି, ଯାହା ଟିକେ ଟିକେ ହିଁ ଭିଡ଼ିଓ କରିଥିଲୁ। ଆଉ ଆସିଲା ବେଳକୁ ଟିକେ କଞ୍ଚନା ପାର୍କ ଯାଇଥିଲୁ। ଆପଣମାନେ ତ ଦେଖିଦେବେ ବ୍ଲଗରେ। କଞ୍ଚନା ପାର୍କ ମୁଁ ତ କେବେ ଯାଇନଥିଲି, ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ କେମିତି କଣ ଲାଗିଲା, ଆପଣମାନେ କହିବେ। ଆଉ ଏବେ ମାନେ ଏଇ ଯୋଉ ଘରକୁ ଆସିଲା ପରେ ଘରେ ଯୋଉ ପିଠାପଣା ଯାହା ବି ମୁଁ ଟିକେ ଟିକେ ଆଣିବାକୁ ଚେଷ୍ଟା କରୁଛି। ଯେହେତୁ ମତେ ତ ଏ ଭିଡ଼ିଓ ଫିଡ଼ିଓ ବନେଇ ଆସେନି, ଯାହା ମୋ ହଜବେଣ୍ଡ ହିଁ ସବୁ ବନାନ୍ତି ବ୍ଲଗ ଫ୍ଲଗ। ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଏ, ଯେହେତୁ ତାଙ୍କ କାମ, ମାନେ ସିଏ ତାଙ୍କ କାମରୁ ଟାଇମ୍ କାଢିକିରି ମତେ ଟାଇମ୍ ଦଉଛନ୍ତି, ମାନେ ମୋର ଟିକେ ଭିଡ଼ିଓ ଫିଡ଼ିଓ ବନଉଛନ୍ତି। ତ ମୋ ହଜବେଣ୍ଡକୁ thank you, ଆଉ ଯେହେତୁ ମାନେ ତାଙ୍କ କାମରୁ ଟାଇମ୍ କାଢିକିରି ମତେ ଟାଇମ୍ ଦଉଛନ୍ତି, ମୋ ବ୍ଲଗ କରୁଛନ୍ତି, ମୋ ଏଡିଟିଂ କରୁଛନ୍ତି। ମତେ ତ ଏଡିଟିଂ ଫେଡିଟିଂ ଆସେନି, ହଉନି। ଆଉ ମୋ ହାତରେ ଆସିଥିଲେ ଆପଣମାନଙ୍କୁ ବି ଶିଖେଇ ଦେଇଥାନ୍ତି, ଆସେନି। ଆଉ ଏମିତି ଆଉ ଘର ଲୋକ ଯେ କାହାକୁ ବି ମୋ ବ୍ଲଗରେ ଆସିବାକୁ ପସନ୍ଦ ନାହିଁ, ସେଥିପାଇଁ କିଏ ବି ଆସନ୍ତିନି ବ୍ଲଗରେ। ତ ସେଥିପାଇଁ ମୁଁ ଘରେ ବି ବ୍ଲଗ କରିପାରେନି। ଆଉ ଘରେ ଏମିତି ପର୍ବପର୍ବାଣି କଣ ହେଲେ ମୁଁ ଟିକେ ଟିକେ ଆଣିବାକୁ ଚେଷ୍ଟା କରୁଛି। ଆଉ ଯାହା ବି ମୁଁ ଟିକେ ଟିକେ ଆଣିବି। ଆଉ ମୁଁ ନହେଲେ ମାନେ ପ୍ରତି ସୋମବାରେ ମୁଁ ଯାଉଛି ମନ୍ଦିର, ମାନେ ଶିବ ମନ୍ଦିର ହିଁ ଯାଉଛି। ତ ମୁଁ ଏମିତି ବାହାରକୁ ଗଲେ ହିଁ ବ୍ଲଗ ଫ୍ଲଗ ବନେଇ ଆପଣଙ୍କୁ ଦେଖେଇ କୋଉ ମନ୍ଦିର ଯାଉଛି, ସେ ମନ୍ଦିର ମାନଙ୍କ ଭିଡ଼ିଓ ସବୁ ଆଣିବାକୁ ଚେଷ୍ଟା କରୁଛି। ମୁଁ ପ୍ରତି ସୋମବାରେ ମନ୍ଦିର ଯାଉଛି। ତ ମନ୍ଦିର ମୁଁ ବାହାରୁ ମନ୍ଦିର ଯାଉଛି, ତ ମନ୍ଦିର ଗଲେ ମୁଁ ମନ୍ଦିରରୁ ଯୋଉ ଭିଡ଼ିଓ ଯାହା ବି ବ୍ଲଗ ଫ୍ଲଗ ଅଛି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ମୁଁ ଆଉ କିଛି ଘରେ ବ୍ଲଗ ଆଣିପାରିବିନି। ଘରେ ଯେହେତୁ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରନ୍ତିନି, ତ ମୁଁ କେମିତି ବ୍ଲଗ ବନେଇ ଆପଣମାନଙ୍କୁ? ଆଉ ଯଦି ବି ମୋ ବ୍ଲଗ ଗୁଡ଼ା ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ, ସପୋର୍ଟ ପ୍ଲିଜ କରନ୍ତୁ। ଆଉ କମେଣ୍ଟ କରିବେ, ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ।